ବ୍ରହ୍ମପୁର ସହରରେ ସ୍ଥାନୀୟ ଚନ୍ଦ୍ରପ୍ରଭା ସାହିରେ ବାର୍ଦ୍ଧକ୍ୟ ଭତ୍ତା ଓ ବିକଳାଙ୍ଗ ଲୋକଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ଭତ୍ତା ପ୍ରଦାନ ସମୟରେ ସମଦୂରତା ରଖାଯାଇଥିବା ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ଓ ଗେଟ୍ ବଜାର ଭେଣ୍ଡିଂ ଜୋନ୍ରେ ଆଜି ଭଳି ଆଉ ଭିଡ଼ ପରିଲକ୍ଷିତ ହୋଇନଥିଲା। ଲୋକେ ନିଜେ ନିଜେ ସଚେତନତା ହୋଇଥିବା ଏବେ ପରିଲକ୍ଷିତ ହୋଇଛି। ଗତକାଲି ପ୍ରଶାସନଙ୍କ ତାଗିଦ ସତ୍ତ୍ୱେ ମାସ୍କ ବ୍ୟବହାର ନକରି ଯାଇଥିବା ଲୋକଙ୍କୁ ଆଜି ପୋଲିସ ଧରି ଫାଇନ୍ ଆଦାୟ କରିଛି। ତେବେ ପ୍ରାୟ 7 ଜଣଙ୍କ ଠାରୁ ଫାଇନ୍ ଆଦାୟ ହୋଇଥିବା ସୂଚନା ମିଳିଛି। ଆଜି ବ୍ରହ୍ମପୁର ଡିଜି ସତ୍ୟବ୍ରତ ଭୋଇ ଏବଂ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ସମସ୍ତ ପୋଲିସ ଅଧିକାରୀଙ୍କୁ ପ୍ରତିଦିନ ସଫା ରହିବା ସହ ବାହାରକୁ ବାହାରିବା ସମୟରେ ଛତା, ମାସ୍କ ଓ ସାନିଟାଇଜର ବ୍ୟବହାର କରିବାକୁ ଉପଦେଶ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଏହାଛଡ଼ା ବ୍ରହ୍ମପୁର ଦିଗପହଣ୍ଡି ରାସ୍ତା ମଧ୍ୟ ପୁରା ଖାଁ ଖାଁ ଲାଗୁଥିଲା। ଆଜି ବି ବ୍ରହ୍ମପୁର ବଡ଼ବଜାର ଥାନା ତରଫରୁ 30 କୋଟି ବାଇକ୍ ଜବତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।